ଭଦ୍ର ହରିଦାସପୁର କ'ଣ କହିବେ, କାଲି ଯେଉଁ ଫାଇନାଲ୍ ମ୍ୟାଚ୍ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ, ତ ସଂଘର୍ଷ ଭିତରେ ଶେଷ ମ୍ୟାଚ୍ ଇଣ୍ଡିଆ ଯାଇ ଅଷ୍ଟ୍ରେଲିଆ ଯେଉଁ ପହଞ୍ଚିଛି ଫାଇନାଲ୍ରେ, ଆପଣ କ'ଣ ଆଶା ରଖିଛନ୍ତି କାଲିର ମ୍ୟାଚ୍ ଉପରେ? କାଲି ତ ଇଣ୍ଡିଆ ନିଶ୍ଚୟ ଜିତିବ, କାରଣ ଆଗରୁ ଯେଉଁ ଧୋନି କ୍ୟାପ୍ଟେନ୍ସିପ୍ରେ ଯେଉଁ ଆମର ୱାର୍ଲଡ କପ୍ ନେଇଥିଲେ, ସେତେବେଳେ ପ୍ରତ୍ୟେକ ପିଲା ଖେଳୁଥିଲେ ଯିଏକି ଇଣ୍ଡିଆ ଚମ୍ପିଅନ୍ ହୋଇଥିଲା, ସେମିତି ଏ ବର୍ଷ ଆମ ଟିମ୍ର ପ୍ରତ୍ୟେକ ପିଲା ଫିଲ୍ଡିଂ ବୋଲିଂ ବ୍ୟାଟିଂ ସବୁଥିରେ ଆଗରେ ଅଛନ୍ତି, କାଲି ଜିତିବାଟା ନିଶ୍ଚିନ୍ତ। କ'ଣ ଆଶା, କେତେ ପର୍ଯ୍ୟନ୍ତ ସ୍କୋର ହେଲେ ଆପଣ ଆଶା ରଖୁଛନ୍ତି? ନେକ୍ସଟ ମ୍ୟାଚ୍ ଆମେ ଦେଖିଥିଲୁ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଭିତରେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଭିତରେ ବି ଇଣ୍ଡିଆ ଶେଷରେ ବିଜୟ ହୋଇଥିଲା, ଓ କାଲିର ସେମିତି ବୋଲି ଆପଣ ଭାବିଛନ୍ତି ସଂଘର୍ଷ ହେବ ବୋଲି? ଖେଳ କଥା ତ କିଛି କହିହେବନି, କାରଣ ଖେଳ ଗୋଟା କ୍ରିକେଟ ଖେଳ ଗୋଟା ଅନ୍ସର୍ଟେନ୍ ଗେମ୍। କାଲି ନିଶ୍ଚୟ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କଲେ 360-70 କରିଲେ, କିମ୍ବା ବି ଇଣ୍ଡିଆର ଯେମିତି ବୋଲିଂ ଅଛି, ଖେଳଟା ସଂଘର୍ଷପୂର୍ଣ୍ଣ ହେବ। କାହା ଉପରେ ନିର୍ଭର ରଖୁଛନ୍ତି? କେଉଁ ମାନେ ଏମିତି ଆମର ପ୍ରଥମରୁ ଓପନିଂ ଆସୁଛନ୍ତି ସୁମନ ଗିଲ୍ ହଉ କିମ୍ବା ରୋହିତ ଶର୍ମା, କିଛି ସମୟ ତ ସେମାନେ କିଜ୍ରେ ବିତେଇଲା ପରେ ରନ୍ ରେଟ୍ ଯେଉଁ ରେଟ୍ରେ ବଢ଼େଇ ଦେଇଛନ୍ତି, କିଛି ସମୟରେ ସେମାନେ ବି ଆଉଟ୍ ହେଉଛନ୍ତି, ତ କାଲିର ସେମିତି କିଛି ଆପଣ ଆଶା ରଖିଛନ୍ତି ସ୍କୋର ପ୍ରଥମରୁ ଷ୍ଟାର୍ଟିଂ କେମିତି ହବ? ନାଇଁ ନାଇଁ, ସମସ୍ତେ ପ୍ଲେୟାର ଆମର ପ୍ରଥମରୁ କହିଆସୁଛି ଯେ ଭଲ ପ୍ଲେୟାର, ଆମର ରୋହିତ ଶର୍ମା ପ୍ରଥମରୁ ଷ୍ଟାର୍ଟିଂ ଯେଉଁ ଦେଉଛନ୍ତି ଆମକୁ, ଆମର ବିରାଟ କୋହଲି ଆଉ ଶ୍ରେୟସ ଆୟର ଗିଲ୍, ମୋର ସମସ୍ତଙ୍କ ଉପରେ ଆଶା ଅଛି, କାରଣ ସମସ୍ତେ ଫର୍ମରେ ଅଛନ୍ତି। ଆଉ ବୋଲିଂରେ ଆମର ସାମି ଜାଡେଜା ଆଉ କୁଲଦୀପ ଯାଦବ ଆଉ ବୁମରା। ଆଚ୍ଛା, ମିଡିଲ୍ ଅର୍ଡ଼ର ଆପଣ ଦେଖିଛନ୍ତି ବହୁତ ଦିନ ହେଲା, ମିଡିଲ୍ ଅର୍ଡ଼ର ଆପଣ ବହୁତ ସପୋର୍ଟ କରୁଛି, ଯେହେତୁ ନେକ୍ସଟ ମ୍ୟାଚ୍ରେ ଆପଣ ଦେଖିଥିଲେ କେଏଲ୍ ରାହୁଲ ହଉ କିମ୍ବା ସୁରେଶ ଆୟର ହଉ ଶତକ ମାରିଥିଲେ, ସେମିତି କାଲିର ମ୍ୟାଚ୍ ଉପରେ କାହାର ଉପରେ ନିର୍ଭର ରଖୁଛନ୍ତି ମିଡିଲ୍ ଅର୍ଡ଼ର ସେମିତି ଶତକ ଆଶା ରଖୁଛନ୍ତି ହବ ବୋଲି? ମୋର ଇଣ୍ଡିଆର ପ୍ରତ୍ୟେକ ପ୍ଲେୟାର ଉପରେ ଭରସା ଅଛି, ଯିଏକି ଯେକୌଣସି ପ୍ଲେୟାର ଗୋଟେ ଷ୍ଟାଣ୍ଡିଂ କରିବେ ସେ ନିଶ୍ଚୟ 100 ମାରିବେ। ଆଚ୍ଛା, ବୋଲିଂ ଉପରେ କ'ଣ ଆଶା ରଖୁଛନ୍ତି? ବୋଲିଂରେ ଆମର ତ ପ୍ରଥମରୁ ଷ୍ଟାର୍ଟିଂ ବଢ଼ିଆ ଦେଉଛନ୍ତି ବୁମରା ଆଉ ସିରାଜ, ଅବଶ୍ୟ ସିରାଜ ବୁମରା ଅଧିକ ୱିକେଟ୍ ନେଇପାରୁନାହାନ୍ତି, ତାପରେ ଆସି ସାମି ଯେଉଁ ୱିକେଟ୍ ନେଉଛନ୍ତି ଇଣ୍ଡିଆକୁ ବହୁତ ପ୍ଲସ୍ ପଏଣ୍ଟ ହେଉଛି। ତାପରେ ଆମର ସ୍ପିନର ଯେଉଁ ରହୁଛନ୍ତି କୁଲଦୀପ ଯାଦବ ଜାଡେଜା, ସେ ତାର ପୂରଣ କରିଦେଉ। କାଲି ଦେଖୁଛନ୍ତି ନିଶ୍ଚିନ୍ତ ଆପଣ ଆଶା ରଖୁଛନ୍ତି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହବ? ଯେମିତି ସମସ୍ତେ ଏକଜୁଟ୍ ହେଇ ଗୋଟେ ପରିବାର ଏକଜୁଟ୍ ହେଇ ଯେମିତି ରହିଲେ, ଯେମିତି ପୁରା ଷ୍ଟ୍ରଙ୍ଗ ହେଇ ରୁହନ୍ତି, ଆମ ଟିମ୍ ଏବେ ବର୍ତ୍ତମାନ ଏକଜୁଟ୍ ହେଇ ଅଛନ୍ତି, କାରଣ ନିଶ୍ଚିନ୍ତ ଇଣ୍ଡିଆ ୱିନ୍।